ଆଜି ସକାଳୁ ଗୋଟେ ନୂଆ ଶାଢ଼ୀ ବାହାର କରି ପିନ୍ ମାରି ପୁରା ସାଇଜ୍ କରି ପିନ୍ଧି ଦେଇଥିଲି। ତାପରେ ପଳେଇ ଆସିଲି ଠାକୁର ପୂଜା ସାରିକି। ମୁଁ କହିଲି ଚା ଟିକେ ପିଇବା ପାଇଁ। ଯେହେତୁ ନାଲି ଚା ଆଗରୁ ସବୁ ପିଇ ଦେଇଥିଲି, ମୋ ପାଇଁ ରଖିଥିଲି, ମୁଁ ଟିକେ ଗରମ କରି ପିଇଲା ବେଳକୁ ଟେଷ୍ଟ ଲାଗିଲାନି। ତ ମୁଁ ଭାବିଲି କେମିତିକା ପିଇବି ଚାଟାକୁ। ତାକୁ ସେ କ'ଣ କଲି, ଉଖୁଡ଼ା ପକେଇକି ପିଇଦେଲି। ବହୁତ ଟେଷ୍ଟି ଲାଗିଲା ଉଖୁଡ଼ା ପକେଇଲା ପରେ। ଆଉ ତାପରେ ପଳେଇ ଆସିଲି ସକାଳ ଜଳଖିଆ ତିଆରି କରିବା ପାଇଁ। ସକାଳ ଜଳଖିଆରେ ମୁଁ ରୁଟି ସହିତ ଭଜା କରିଦେଇଥିଲି। ଆଉ ଏପଟେ ସବୁ କାମ ସରିବା ପରେ ଧନ ସ୍କୁଲରୁ ପଳେଇ ଆସିଲା। ଆଉ ସେ 11ଟା ଟାଇମ୍ ହେଲାଣି। ଧନ ସିଆଡ଼ୁ ମନ ଦୁଃଖ କରିକି ଆସିଛି। ମୁଁ ପଚାରିଲି, "ଧନ, କ'ଣ ହେଇଛି?" ଧନ ଆଙ୍ଗୁଠି ଦେଖେଇଲା। ଆଜି ତା ଆଙ୍ଗୁଠିଟା ଡେସ୍କରେ ଫାଟି ଯାଇଛି ଆଉ କେତେ ବ୍ଲଡ଼ ବି ଯାଇଛି। ତ ମୁଁ କହିଲି, "ହଉ, ଠିକ୍ ଅଛି, ଚାଲ, ମୁଁ ଔଷଧ ମାରିଦେବି।" ତାପରେ ଧନ ପାଇଁ ମୁଁ ଖାଇବାକୁ କରିଦେଇଥିଲି। ହରଡ଼ ଡାଲି ସହିତ ଆଳୁ ସିଝା ହେଇଥିଲା। ତାପରେ ଜରା ପିଆଜ ଟିକେ କାଟିଦେଲି, କାହିଁକିନା ତାର ଜରା ପିଆଜରେ ଆଳୁ ଚକଟି ଦେଲେ ତାକୁ ବହୁତ ଟେଷ୍ଟି ଲାଗେ ଖାଇବାକୁ। ଏପଟେ ଧନ ଖାଇସାରିଲାଣି। ତାପରେ ଭିତରେ ମୁଁ ସବୁ ଲୁଗାପଟା ଆଜି ଏତେ ସଫା କରିଥିଲି, ତାକୁ ପକେଇଛି, ଭଙ୍ଗା ଭଙ୍ଗି କରି ରଖିବି। ଦ୍ୱିପହର ଖାଇବାରେ ସମସ୍ତେ ଏଠି ଦେଖ ଖାଇସାରିଲେଣି। ତାପରେ ମୁଁ ଖାଇଦେଲି। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।